ଦର୍ଶକ ବନ୍ଧୁ ଆଜିକୁ ଦଶ ଦିନ ବିତି ଯାଇଥିଲେ ମଧ୍ୟ ଏବେ ମଧ୍ୟ ମନରୁ ଲିଭିନି କି ଲିଭି ପାରିବନି ସେହି ଦୃଶ୍ୟ ଯାହା ସାରା ଭାରତୀୟ କ'ଣ ସାରା ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଥିଲା ମର୍ମାହତ କରିଦେଇଥିଲା ଦୁଃଖିତ କରିଦେଇଥିଲା ଆଖିରୁ ଲୁହ ବାହାର କରିଦେଇଥିଲା ଆଉ ସେହି ଦୃଶ୍ୟଟି ହେଉଛି କୋଟି ବ୍ରହ୍ମାଣ୍ଡର ଠାକୁର ବଡ଼ ଠାକୁରଙ୍କର ଚାରମାଳରେ ମୋହ ମାଡ଼ି ତଳେ ପଡ଼ିଯିବା ଅଘଟଣର ଦୃଶ୍ୟ ଯାହା ଆଜି ବି ମନେ ପଡ଼ିଲେ ମନ ଥରି ଉଠେ ଛାତି থৰিজিৰ এই কথাৰ ভিত্তিৰি কথাৰে আমি এই অঘটন বিষয়ে কিছু আলোচনা কৰিবা আৰু আলোচনাপাই মই আজি ষ্টুডিঅ' ছি জে জগন্নাথ ভক্তি যায় সেই খালি জনে জগন্নাথ ভক্ত নুতি সেই আম সমৰ প্ৰিয় জেজ কণ্ডুৰী জেজ তেবে আচন্তু আজিৰ এই কথাৰ ভিত্তিৰ কথাৰে সেই অঘটনৰ আছে কাৰণ বিষয়ে আমি সেই কণ্ডুৰী জেজু জাণিবা জয় জগন্নাথ জেজ হে প্ৰভু ক্ষমা কৰ ৰক্ষা কৰ ହେ ପ୍ରଭୁ କ୍ଷମା କର ରକ୍ଷା କର ପ୍ରଭୁ କ୍ଷମା କର ରକ୍ଷା କରଁ ଜୟ ଜଗନ୍ନାଥ ଇଏ କ'ଣ କହୁଛୁ କହ ଆଚ୍ଛା ଜେଜ ଏ ଯେଉଁ ଅଘଟଣଟି ଘଟିଲା ମାନେ କୋଟି ବ୍ରହ୍ମାଣ୍ଡର ଠାକୁର ବଡ଼ ଠାକୁର ମୁହଁମାଡ଼ି ଚାରମାଳ ଉପରେ ତଳେ ପଡ଼ିଗଲେ ସମସ୍ତେ କହୁଛନ୍ତି ଯେ ବଡ଼ ଠାକୁରଙ୍କ ମୁଣ୍ଡରୁ ପାଟ ଡୋରିଟା ଖସିଗଲା ଆଉ ସେ ମୁହଁମାଡ଼ି ତଳେ ପଡ଼ିଗଲେ ପ୍ରକୃତରେ ଏଇଟା କାରଣ ଆଉ କିଛି ଏଇଟା ତ ମୁଖ୍ୟ କାରଣ କିନ୍ତୁ ଶାଖା କାରଣ ମାନେ ଯାହାଫଳରେ ଇଏ ଅଘଟଣ ଘଟିଲା ଶାଖା କାରଣ ମାନେ କଣ ସେ ଶାଖା କାରଣ ସମର୍ପଣ ଭାବ ମହାପ୍ରଭୁଙ୍କ ସେବାରେ ଆଗ ଭଳି ରହୁନି ଆଉ ସମର୍ପଣ ଭାବ ଆର କାରଣ କଣ କାହିଁକି ରହୁନି ସମର୍ପଣ ଭାବ ଆର କାରଣ ହଉଛି ଏ ଯୋଉ নূত পিঢ়ি ৰোকা হেৱক মানে পিঢ়ি পৰে পিঢ়ি হি আজি যিয়ে নূত পিঢ়ি কালি সকলে সি হ'ব পুৰতন পিঢ়ি আছিল পুৰাতন পি দিনে সি থাকিল নূত পিঢ়ি তুণু এতিয়া অসুবিধা কোন অসুবিধা এয়া যে এই যি নূত পিঢ়ি ৰোকা সেৱক সেই নূত পিঢ়ি টোকা সেৱক মান ভিতৰত আছে সেৱাৰ সমৰ্পণ ভাৱ ৰোনী দেখুনো ই ৰথ

মহাপ্রভু এমনি মহাপ্রভু ঢেড়া কি এমনি আউজিক বইতেবে। রথের যে পার্শ্ব দেওয়া দিবি শোধে সে পার্শ্ব দেওয়া উপরে গোড় থইকি রথের চড়ুথে সে পার্শ্ব দেওয়া উপরে গোড় থইকি ইয়ে ভক্ত ন ভক্ত নৌ ভক্ত ফুল দেবে তুলে দেবে তাহলে আমি কেপার মহাপ্রভু রাগি গেলে কিপার কলে পাই সমে তে সবুজের অবহেলা করছেন ସେବାୟତ ସେବାରେ ଅବହେଳା କରିଛନ୍ତି ପ୍ରଶାସନିକ ଅଧିକାରୀ ତାଙ୍କ ଡ୍ୟୁଟିରେ ଅବହେଳା କରିଛନ୍ତି ସେବାୟତ ରଥ ଉପରେ ଠିକରେ ମହାପ୍ରଭୁଙ୍କର ସେବା କରିନାହାଁନ୍ତି ଆଉ ଇଏ ପ୍ରଶାସନିକ ଅଧିକାରୀ ରଥ ତଳେ ବି ତାଙ୍କ ଡ୍ୟୁଟି ଠିକରେ କରିନାହାନ୍ତି ଶୁଣାଯାଉଛି କୁଆଡ଼େ ପହଣ୍ଡି ପୂର୍ବରୁ ନୀତିକାନ୍ତିରେ କିଛି ତ୍ରୁଟି ହେଇଥିଲା ତେଣୁ ସେଇଥିପାଇଁ ଆଉ ମହାପ୍ରଭୁ ରାଗିଗଲେ କି ହଁ ହୋଇଥାଇପାର କାହିଁକିନା ବିଧି ଅନୁସାରେ ନିୟମ ଅଛି ପହଣ୍ଡି ପୂର୍ବରୁ ମହାପ୍ରଭୁଙ୍କ ମସ୍ତକରେ ଟାଇଆ ବନ୍ଧାଯାଏ ଟାଇଆ ବନ୍ଧା ସରିଲା ପରେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଆରତୀ ବନ୍ଦାପନା କରାଯାଏ ତା'ପରେ ମହାପ୍ରଭୁଙ୍କୁ ବିଡ଼ିଆ ଚାଉଳ ଅର୍ପଣ କରାଯାଏ ତାପରେ ମହାପ୍ରଭୁଙ୍କୁ ଘଷାଚଳ ଅର୍ପଣ କରାଯାଏ କିନ୍ତୁ ମହାପ୍ରଭୁଙ୍କ ମସ୍ତକରେ ଟାଇଆ ବନ୍ଧା ସରିଲା ପରେ ମହାପ୍ରଭୁ ଚାଳିଶ ମିନିଟ୍ କାଳ ସେଇଠି ସେମିତି ଅପେକ୍ଷା କଲେ ନା ମହାପ୍ରଭୁଙ୍କୁ ଆରତି ବନ୍ଦାପନା କରାଗଲା ନା ମହାପ୍ରଭୁଙ୍କୁ ବିଡ଼ିଆ ଚାଉଳ ପ୍ରଦାନ କରାଗଲା ନା ମହାପ୍ରଭୁଙ୍କୁ ଘଷା ଜଳ ଅର୍ପଣ କରାଗଲା ତେଣୁ ମହାପ୍ରଭୁ ରାଗିବେନି ତାହେଲେ ଏଭଳି ତ୍ରୁଟି ପାଇଁ ଦାୟୀ କିଏ ପ୍ରଶାସନ ନା ସେବାୟତ ଉଭୟ ଦାୟୀ ପ୍ରଶାସନ ବି ଦାୟୀ ସେବାୟତ ବି ଦାୟୀ କାହିଁକିନା ପ୍ରଶାସନ କହୁଛି ଏଇଟା ସେବାୟତଙ୍କ କାମ କିନ୍ତୁ ସିଏ ବିଳମ୍ବ କଲେ ଆଉ ସେବାୟତ କହୁଛନ୍ତି ଏଗୁଡ଼ା ସବୁ ପ୍ରଶାସନ ଆଗରୁ ବ୍ୟବସ୍ଥା କରି ରଖିବା କଥା କିନ୍ତୁ ସିଏ ବ୍ୟବସ୍ଥା କରିନଥିଲେ তণু এতিপু উভয় দায়ী প্ৰশাসন বি দায়ী সেৱা হাঁ অৱশ্য এতিপ প্ৰশাচনিক অধিকাৰী উপেৰে প্ৰশাসন ছাট পঢ়ি চাৰিলে মানে যিয়ে মুখ্য প্ৰশাসক ছিলে তুমি তদবীৰু হটাই দিয়া গেলা আয়ত বাজিল না নাই তাৰ কি বজাইব সি পাৰ ক'ম আমি হ'ব সেৱত আম উপ ছাত বজাই মানে আমি ঠাকুৰ নীতি বন্দ কৰি দবো সেইটো মই আকৌ কাইলৈ কি প্ৰথমৰু ଯେ ଆଉ ସେମାନଙ୍କର ସେବାରେ ସମର୍ପଣ ଭାବ ନାହିଁ ବୋଲି ଏଇଥିପାଇଁ ଆଚ୍ଛା ଶୁଣାଯାଉଛି କୁଆଡ଼େ ଅବହେଳା ପାଇଁ ଏଇ ଯେଉଁ ଅଘଟଣଟି ଘଟିଲା ସେଥିପାଇଁ କୁଆଡ଼େ ମହାବିପତ୍ତି ଆସିପାରେ ଏଇଟା କ'ଣ ସତ ସତ କି ମିଛ ସେଇଟା ତ ସମୟ କହିବ କିନ୍ତୁ ମହାପ୍ରଭୁଙ୍କ ସେବାରେ ଅବହେଳା ମହାପ୍ରଭୁଙ୍କ ସେବାରେ ଅଘଟଣ ମାନେ ଘୋର ବିପତ୍ତି ଆସିପାରେ କାରଣ ସାପ ଲାଙ୍ଗୁଡ଼ିରେ ହାତ ମାରିବା କଥା ନୁହଁ ଆଉ ସାପ ଲାଙ୍ଗୁଡ଼ିରେ ତମେ ହାତ ମାରିଛ ମାନେ ଫଳ ନିଶ୍ଚୟ ଭୋଗିବାରିଛ ମାନେ ବଡ଼ ଠାକୁର ହେଉଛନ୍ତି ସ୍ଵୟଂ ଅନନ୍ତ ଅନନ୍ତ ନାଗ ତେଣୁ ତାଙ୍କ ପହଣ୍ଡିରେ ଅଘଟଣ ମାନେ ଫଳ ନିଶ୍ଚୟ ଭୋଗିବ କିନ୍ତୁ ହଁ ତଥାପି ଭୟ କର ନା କାହିଁକିନା ମହାପ୍ରଭୁ ହେଉଛନ୍ତି ଭକ୍ତବଚଳ ସେବକ ପ୍ରିୟ ତେଣୁ ସେ କିଛି ନକରିପାରନ୍ତି କିନ୍ତୁ ତାର ଅର୍ଥ ନୁହେଁ ଯେ ତମେ ଏମିତି ସବୁବେଳେ তাঁর সেবায় অবহেলা করথব এমতি সব তা নীতিকা বিভ্রাট সৃষ্টি করথব এমতি সব তাঁতি অঘটন ঘটোথ এ তে এবে সময় যদি এ মহা বিপত্তি বঞ্চয় চলে মহাপ্রভুকলে পড় মহাপ্রভুক পাদত্র পড়ি নিজে মহাপ্রভুক আগে সমর্পি দিও বঞ্চিব। বঞ্চলে বিপতি ঘোর বিপত্তি